हेलो फ्रेंड वेलकम बैक टू माय न्यू ब्लॉग आजिकार ब्लॉग रे ना आपन किछ नुवा जिंस देखिया पय मिलियो काहे कि ना आज आमे जाउछु बालेश्वर रो बालीघाट ब्रिज पर को कारण काली होछि श्रावण मास सोमवार आ महादेवंकर जो भक्त माने पानी ढाले पय जिबे से माने बालेश्वर रो बालीघाट पाखरु पानी उठै कि नै कि जिबे तो से माने आज पानी सेटु उठौछन्ति त आमे आज जाउछु सेठी देखिवा जो भक्त मानकर भिडो केमिति रहिछि से जागाडा को भलो कि देखिवा एन्जॉय करिवा प्लस आपन माने भी आमो सहित जाई सेठी एन्जॉय करि परिबे त चालंतु आजिकार ब्लॉग टाकु स्टार्ट करिवा माया सानू बापू तीन जन आ मो पचर बस गली आलत जा पहुंचा पहुंच सेयार करने चाहती एक्चुअली आज छः वर्ष पूर्व मुझे एमती पा ढाई जाइए दी थर जा मात्र नेक्स्ट तीन थर बेलू आउ इच्छा हालानी कहीं पा जो ढाई जाते समस्ते नहीं कि पंचलिंगेश्वर जाते पंचलिंगेश्वर यू पाखापाखि पैंचाश रु पचास किलोमीटर हो तो से दूर चलिक जो जी ना से बहुत कष्ट तो दी थर गलापर तीन थर बेलू मकात को आसगली आज जावाई इच्छा हालानी तापर आज जाए कि ट्राए करुच्ची नेक्स्ट जो सोमवार अच्छी भावुच जी बोली जदि गली तो ब्लॉग आप देखिपारे नगल तो नहीं हो ये
ଏଠି ମୁଁ ଯେତେବେଳେ କ୍ୟାମେରା ନେଇକି ବୁଲି ବୁଲି ଭିଡ଼ିଓ ବନାଉଛି ନା, ଲୋକଙ୍କର ରିଆକ୍ସନ୍ କିଛି ଅଲଗା ପ୍ରକାର ରହୁଛି। ଆପଣ ମାର୍କ କରିବେ ମାନେ କ୍ୟାମେରାକୁ ଦେଖିକି ଲୋକ କେମିତି ଅନଉଥିବେ, କାହିଁକିନା ବ୍ଲଗିଂଟା ବାଲେଶ୍ୱରରେ ଏତେପର୍ଯ୍ୟନ୍ତ କମନ୍ ହେଇନାହିଁ। ଲୋକ କ୍ୟାମେରା ଦେଖୁଛନ୍ତି, ଭାବୁଛନ୍ତି କ'ଣ କରୁଛି, ପାଗଳ ଫାଗଳ ହେଇଗଲାଣି ନା କ'ଣ। ରାସ୍ତାରେ ମୁଁ ଯେତେବେଳେ ଗାଡ଼ି ପାର୍କିଂ କରୁଥିଲି, ଗୋଟେ ପୋଲିସ ହେଲା ମୋତେ ପଚାରିଲେ କି ଭାଇ ଏଇ ଯେଉଁ କ୍ୟାମେରାଟା ନେଇକି ଆସ ତୁମେ କ'ଣ ମିଡ଼ିଆବାଲା? ମୁଁ କହିଲି ନାଇଁ ନାଇଁ ବ୍ଲଗିଂ କରୁଛି। ହେଲେ ବ୍ଲଗିଂ ମାନେ ମୁଁ କହିଲି ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ମାନେ ସେସବୁ ରିଆକ୍ସନ୍ ସତରେ ବହୁତ ଅଲଗା ପ୍ରକାର। ମାନେ ଭିଡ଼ ଭିତରେ ଭକ୍ତ ତାଙ୍କର ଭଗବାନ ପାଖକୁ ଯିବା ପାଇଁ ବ୍ୟସ୍ତ ଅଛନ୍ତି, କିନ୍ତୁ ଏଠି ଯେଉଁ ପ୍ରୋସେସନ୍ ସେମାନେ ତାଙ୍କର ଆନାଉନ୍ସ କରିଚାଲିଛନ୍ତି ଯେ ସାଙ୍ଗରେ 10 ଟଙ୍କା ନେଇକି ଆସନ୍ତୁ, ଆଉ କିଛି ଆଣନ୍ତୁ କି ନ ଆଣନ୍ତୁ, ହଁ କି ନାଇଁ? କେମିତି ଲାଗୁଛି କୁ ଆମର ଏଠି ଭିଡ଼ ସାଇଟ୍ ବମ୍ ପ୍ରବଳ ଭିଡ଼ ନା? ସାଇଡ଼୍ ବମ୍ ମାନେ ହେଉଛି ସାଇଡ଼୍ ହେଲା, ଏଠି ବହୁତ ସବୁ ଅଛି, ମାନେ ସାଇଡ଼୍ ବମ୍ ଅଛି, ବୋଲ୍ ବମ୍ ଅଛି, ଖାଇବା ବମ୍ ଅଛି, ଖାଇବା ବମ୍ ମାନେ ଖାଇବା, ଭିଡ଼ ମାନେ ସତରେ ପୁରା ଅଲଗା ପ୍ରକାର ହେଇଛି। ଚାଲିକି ଯିବା ପାଇଁ ବି ରାସ୍ତା ଠିକ୍ ଠାକ୍ ନାହିଁ, ସମସ୍ତେ ପଳେଇ ଆସୁଛନ୍ତି, ଇଏ ଜଣକ ରହିଯାଉଛନ୍ତି ଭିତରେ, ହେଲା ଭିଡ଼ ଭିତରେ ହଜିଯିବ ଯେ, ଚାଲ ଚାଲ ଧରି ଧରି ଚାଲ, ଆଗ୍ରହ ଦିଅ ନହେଲେ ସେ ହଜିଯିବେ କେତେବେଳେ ଭିଡ଼ ଭିତରେ ରହିଯାଉଛନ୍ତି। ଭିଡ଼ ମାନେ ସତରେ ପୁରା ଅଲଗା ପ୍ରକାର ହେଇଛି, ଚାଲିକି ଯିବା ପାଇଁ ବି ରାସ୍ତା ଠିକ୍ ଠାକ୍ ନାହିଁ, ଦେଖିପାରୁଛୁ କେଉଁ ପ୍ରକାର ଭିଡ଼। ବେଲୁନୁ ବୋଲେ କ'ଣ ନବ ଗଲା ବେଳକୁ ନେଇଯିବା ହେଲା, ଓକେ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବ ଆଗ, ଚାଲ ଅଲଗା କିଛି ଖାଇବା ତା'ପରେ ଆଇସ୍କ୍ରିମ୍ ନବ, ଓକେ ଓକେ। ବୁଲାବୁଲି କରି ଭୋକ ଲାଗିଗଲାଣି, ଏବେ ଦୁଇଟା କ'ଣ ଖାଇଦେବା, କ'ଣ ଖାଇବ ବୋଲି ବୋଟ କେତେ ଜଣ ଅଛି ଆମେ 5 ଜଣ ମଉସା ଚାମଚଟା ଦେଇଦେବେ 5ଟା ଗୋଟେ ମଉସା ଦେଇଦେବେ ସବୁ 20 ଟଙ୍କା ଲେଖା ବିକ୍ରି କରିବ ହେଲା, 10 ଟଙ୍କା କିଣା ଅଛି, 10 ଟଙ୍କା ଲାଭ ହେବ, ହଁ 20 ଟଙ୍କା ଲେଖା ଦେବ ସମସ୍ତେ, ଟୋଟାଲ 50 ଟଙ୍କା ଇନଭେଷ୍ଟ ହେଇଛି, ଆମର 60 ଟଙ୍କା ତୁମେ ବି ଦେବ, ମୋତେ ଗୋଟେ ଦିଅ, ଟୋଟାଲ ପଇସା ମୁଁ ଇନଭେଷ୍ଟ କଲି କିନ୍ତୁ ମୋତେ ଦେଲେନି, ସମସ୍ତେ ମିଶିକି ଖାଇଦେଲେ। ଆଉ ଜଣେ ତାର ପେପର ଚାଟିକି ଖାଇଲାଣି, ଆଜ୍ଞା ସେଇଥିରେ ବୁଟ ଦିଶ ରହିଛି ଖାଇଦେ, ସମସ୍ତେ ଖାଇସାରିଲେଣି, ଆଉ ଜଣେ ତାଙ୍କର ଚାଲିଛି, ଆଉ ଚାଲିଛି ଆଉ ଆଇସ୍କ୍ରିମ୍ ଖାଇବେ ନା, ଚାଲ ଆଇସ୍କ୍ରିମ୍ ଆଣିବେ, ଆସ ନୂଆ ନୂଆ ଷ୍ଟାଇଲରେ ଖାଉଛ ସତରେ, ଏମିତି ଖାଇବା ସିନା ଶିଖେଇଥାନ୍ତ ମୋତେ, କାମୁଡ଼ା କାମୁଡ଼ି ହେଉଛି ରୁମାଲ ପାଇଁ କାମୁଡ଼ା ହେଲେଣି, ତୁମେ ସେଇଟା ନବ ତ
আইসক্রিম বর্তমানে খিয়া সরছি, এটা হচ্ছে তার ডব্বাটা, আর এটাকে সি কেমতে জোরে ভর্তি করি নৌ কন ভাই স্বচ্ছ ভারত একচুয়ালি সে ঘরক নিয়ে যাচ্ছেন সেতরে যদি কোন অপ রক্ষিবে কৌছেন পকাই দেবে আজ দুই তিন দিন পরে যেত ব্লগ তৈরি হব মু ঠিক এই ডবাটা কাড়ি দেখি দেখি কেটে পকাই দিয়েছেন চলন্তু বর্তমানে আমার এটি বুলাবুলি সরি যাই রাতে বি হয়ে গেল এবার ঘরক যা যদি রাস্তায় কোটি কিছু দেখা মিলা দেখবে নহলে যাই সিধা ঘরে কথা হওয়া।